ठीक है।
ଭବିଷ୍ୟତ ସବୁ କଥା କହିସାରିଲି, ମୁଁ ଏଥିରେ ଚାହୁଁଛି ମୋ ବିଷୟରେ ଜାଣିବାକୁ ଇଚ୍ଛା କରିଥିଲ ଜାଣିବନି, ଆଉ ଅଧିକ ଜାଣିବା ଆବଶ୍ୟକ ନାହିଁ, ଯେତିକି ଜାଣିଛି ସେତିକି ମୋ ପାଇଁ ଯଥେଷ୍ଟ। ମୁଁ ତ ଏପର୍ଯ୍ୟନ୍ତ ମୋ ବିଷୟରେ କିଛି କହିନି। କହିବାକୁ ଦରକାର, ଅନୁଭବ କରିବାର ଶକ୍ତି କଣ ମୋର ନାହିଁ? ସ୍ୱାମୀ ପରିତକ୍ତ ହେଲି ବୋଲି ମନ ହୃଦୟ କଣ ପଥର ପାଲଟି ଯାଇଛି? ମୋ ବିଷୟରେ କଣ ଅନୁଭବ କରେ? ଆପଣ ଜଣେ ସୁନ୍ଦର ମଣିଷ, ମନ ହୃଦୟ ନିର୍ମଳ, ଅନ୍ୟ ଦୁଃଖରେ ଆପଣ କଷ୍ଟ ପାଆନ୍ତି, କିନ୍ତୁ କଷ୍ଟ ଲାଭ କରିବାର ଶକ୍ତି ଆପଣଙ୍କ ଭିତରେ ନାହିଁ, ଯେଉଁଥିପାଇଁ ଆପଣ ଦୁଃଖ ପାଆନ୍ତି। ହେଲା, ଆସୁଛି। ଆଉ ଟିକେ ରହୁ,
ইচ্ছা করিবার প্রস্তাব দিয়েছিল, যেত কোনো আঘাত দিয়েছিল তাহার মধ্যে ক্ষমা কর। Sing the love, sing the love, sing the love.